କହ୍ନୈୟା ଲାଲ ନାମକ ଜଣେ ବ୍ୟବସାୟୀ ରହୁଥିଲେ। ସିଏ ହରିଦ୍ୱାରର ଜଣେ ବହୁତ ଫେମସ୍ ବ୍ୟବସାୟୀ ଥିଲେ। ତାଙ୍କ ପାଖରୁ ସମସ୍ତେ ଗହମ ଡାଲି ଚାଉଳ ସେସବୁ ଜିନିଷ କିଣିକି ନେଉଥିଲେ। ବହୁତ ଜାଗାରେ ତାଙ୍କ ଦୋକାନ ଥିଲା, ବହୁତ ଜାଗାକୁ ତାଙ୍କର ସବୁ ଜିନିଷ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା, ଦେଶ ବିଦେଶକୁ ଯାଉଥିଲା ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ ହେଇକି, ରାଜ୍ୟ ବାହାରକୁ ବି ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା। ସେ ଜଣେ ନାମକର ବିଜନେସମ୍ୟାନ୍ ଥିଲେ ହରିଦ୍ୱାରର। ଥରେ କ'ଣ ହେଲା, ସେଇ କହ୍ନୈୟାଲାଲ ବାବୁଙ୍କ ସାଙ୍ଗରେ ଜଣେ ଖଳ ପ୍ରକୃତିର ଲୋକ, ଯିଏକି ସମସ୍ତଙ୍କୁ ଖରାପ ବୁଦ୍ଧି ଦିଅନ୍ତି, ସେମିତି ଲୋକଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ସେଇ ଖଳ ପ୍ରକୃତିର ଲୋକ ଯିଏମାନେ ତାଙ୍କୁ ବୁଦ୍ଧି ଦେବା କଥା, ସେ ଯାଇକି ତାଙ୍କୁ କହିଲେ କି କହ୍ନୈୟାଲାଲ ବାବୁ, ଆପଣ ଏମିତି କରୁନାହାନ୍ତି କି ଆପଣ ଯେଉଁ ଚାଉଳ ଡାଲି ଆଉ ଗହମ ସବୁ ବିକ୍ରି କରୁଛନ୍ତି, ତ ସେଇ ଚାଉଳ ଡାଲି ଗହମ ସାଙ୍ଗରେ ଟିକେ ଗୁଡ଼ି ବାଲି ମିଶେଇ ଦିଅନ୍ତୁ ଏକ୍ସଟ୍ରା କରିକି, ତାହେଲେ ଆପଣଙ୍କର କ'ଣ ହବ, ବହୁତ ଲାଭ ହବ। ଯାହା ବି ଯେତିକି ଧର 100 କିଲୋଗ୍ରାମ ଜିନିଷ ଅଛି, ଏଠି 5 କିଲୋ ଯଦି ଆମେ କିଛି ଭେଜାଲ ଜିନିଷ ମିଶେଇ ଦେବା, ତାହେଲେ 105 କିଲୋ ଜିନିଷର ଆମକୁ ଦାମ ମିଳିବ, ଆମକୁ ବହୁତ ଲାଭ ହବ। ତ କହ୍ନୈୟାଲାଲ ବାବୁ ସେଇ ଲୋକର କଥାରେ ଖସିଗଲେ। ତ ସିଏ କ'ଣ କଲେ, କହିଲେ ଇଏ ତ ବହୁତ ବଢ଼ିଆ ବୁଦ୍ଧିଟା ଦେଲା। ଦେଇକି ସେ ତାପରେ ଭେଜାଲ କରିବା ଆରମ୍ଭ କଲେ, ଚାଉଳ ଗଡ଼ି ସବୁ କିଛି ମିଶେଇଲେ। ତାପରେ ଦୁଇଟା ଜିନିଷ ମିକ୍ସ କରିସାରିଲା ପରେ ତାଙ୍କର ବେପାର ଆହୁରି ବଢ଼ିଗଲା, ଧୀରେ ଧୀରେ ତାଙ୍କ ବେପାର ବଢ଼ି ଚାଲିଲା। କିଛି ଦିନ ଏମିତି ବହୁତ ଭଲ ଭାବରେ ବେପାର ଚାଲିଲା, ତାଙ୍କର ବିକ୍ରି ବି ଠିକ୍ଠାକ୍ ହେଲା। ଯେହେତୁ ସେ ଜଣେ ଫେମସ୍ ବ୍ୟବସାୟୀ ଥିଲେ, ତାଙ୍କର ବିକ୍ରି ମଧ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ତାଙ୍କର ସାହସ ଏମିତି ବଢ଼ିଲା, ଧୀରେ ଧୀରେ ସେ ଅଧିକା ଆମାଉଣ୍ଟର ବାଲି ଗୁଡ଼ି ମିଶେଇବା ଆରମ୍ଭ କଲେ। ତାପରେ କାଳକ୍ରମେ ଯାଇ ଲୋକମାନେ ଆଉ ତାପରେ ତାଙ୍କର ଜିନିଷକୁ ପସନ୍ଦ କଲେ, ତାଙ୍କ ଚାଉଳକୁ ଆଉ କେହି ପସନ୍ଦ କଲେନି, କିମ୍ବା ତାଙ୍କ ଗହମକୁ କେହି ପସନ୍ଦ କଲେନି, କିମ୍ବା ତାଙ୍କର ଡାଲିକୁ କେହି ନେଇତେ ଖୋଜିଲେ। ଧୀରେ ଧୀରେ ତାଙ୍କର ବେପାର ମାନ୍ଦା ହେଇତେ ଆରମ୍ଭ କଲା, ବାହାରକୁ ଯେଉଁ ଜିନିଷ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା, ସେ ଜିନିଷ ଆଉ ଟ୍ରାନ୍ସପୋର୍ଟ ନେବାକୁ ଲୋକମାନେ ଚାହିଁଲେନି। ରାଜ୍ୟ ବାହାରକୁ ମଧ୍ୟ ଯେଉଁଟାକୁ ଯାଉଥିଲା ସେମାନେ ବି ନେଲେନି। ଧୀରେ ଧୀରେ ତାଙ୍କର ବ୍ୟବସାୟ ମାନ୍ଦା ହେଇତେ ଆରମ୍ଭ କଲା, ତାଙ୍କର ବ୍ୟବସାୟ ଧୀରେ ଧୀରେ କମିତେ ଆରମ୍ଭ କଲା। ସେହି ସମୟରେ କି ହେଲା, ଧୀରେ ଧୀରେ ଆମର ଯେଉଁ କହ୍ନୈୟାଲାଲ ବାବୁ ଥିଲେ, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ନିଜ ବେପାର ପ୍ରତି, ନିଜ ଜିନିଷ ପ୍ରତି, ନିଜ ଜିନିଷର କ୍ୱାଲିଟି ପ୍ରତି କମିବାକୁ ଆରମ୍ଭ କଲା। ଯେହେତୁ ସେ ଅନ୍ୟାୟ ଉପାୟରେ ଗୋଟେ କାମ ଆରମ୍ଭ କଲେ, ତେଣୁ ସେହି ସମୟରେ ତାଙ୍କର ଅନ୍ୟାୟୀ କାର୍ଯ୍ୟ ଯୋଗୁଁ ହିଁ ତାଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ କ୍ଷୀଣ ହେବାକୁ ଆରମ୍ଭ କଲା। ଠିକ୍ ଯେମିତି କହ୍ନୈୟାଲାଲ ବାବୁଙ୍କର ତାଙ୍କର ଆତ୍ମବିଶ୍ୱାସ ସେହି ଅନ୍ୟାୟ କାମ ଯୋଗୁଁ, ଅନ୍ୟାୟ ଉପାୟରେ ଉପାର୍ଜିତ ଧନ ଯୋଗୁଁ କମିଗଲା, ଠିକ୍ ସେମିତି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ଏହି ଅନ୍ୟାୟ ରୂପକ ଯୁଦ୍ଧକୁ ଆରମ୍ଭ କରିଥିଲେ। ଏହି ଅନ୍ୟାୟ ରୂପକ ଯୁଦ୍ଧରେ ସେ ଯେତେବେଳେ ଯୁଦ୍ଧ ଆରମ୍ଭ କରିବାକୁ ଗଲେ, ସେହି ସମୟରେ ସେ ହଠାତ୍ ପାଣ୍ଡବମାନଙ୍କର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ହେଇଥିବା ବ୍ୟୁହ ରଚନାକୁ ଦେଖି ତାଙ୍କ ମୁଣ୍ଡ ଉପରେ ଚକର ଖାଇଗଲା, ଆଉ ସେ ନିଜର ଆତ୍ମବିଶ୍ୱାସ ହରେଇ ବସିଲେ। ଯେମିତି ଗୋଟେ ଛୁଆ ଦୌଡ଼ିଯାଏ ତା ମା' ପାଖକୁ, ସେ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଗଲେ, ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକି ଏଇଟା କହିଛନ୍ତି କି ଯେ ଦେଖନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ବ୍ୟୁହ ରଚନା କରାଯାଇଛି, ସେଥିରେ ପାଣ୍ଡବମାନେ କେମିତି ସେନା ନେଇକି ଛିଡ଼ା ହେଇଛନ୍ତି, ଆଉ କ'ଣ କଥା ସେଇ ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ ସମୟରେ କହିଥିଲେ, ଆସନ୍ତୁ ଜାଣିବା ଆସନ୍ତା ଶ୍ଳୋକରେ। ଆସନ୍ତା ଶ୍ଳୋକ ହେଉଛି ଆମର ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଳୋକ। ସେହି ଶ୍ଳୋକରୁ ଆମେ ଜାଣିବା ଦୁର୍ଯ୍ୟୋଧନ ଆଉ କ'ଣ ସବୁ କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଆସନ୍ତୁ ବନ୍ଧୁଗଣ, ବର୍ତ୍ତମାନ ପଢ଼ିବା ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଳୋକ। ଓଂ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଅତ୍ର ସ୍ୱରାମହେଶ୍ୱସ ଭୀମାର୍ଜୁନ ସମାୟୁଧି ୟୁଦ୍ଧାନା ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ବର୍ତ୍ତମାନ ଆମେ ଶ୍ଳୋକଟିକୁ ପଢ଼ିସାରିଲେ ପ୍ରଥମେ ଏହି ଶ୍ଳୋକଟିର ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା, ତାପରେ ଆମେ ପୁରା ଶ୍ଳୋକର ଅର୍ଥ ଆପେ ଆପେ ବୁଝିଯିବା। ଚାଲନ୍ତୁ ଆରମ୍ଭ କରିବା ପ୍ରଥମେ ଶ୍ଳୋକଟିର ଶବ୍ଦ ଗୁଡ଼ିକର ଅର୍ଥ। ପ୍ରଥମ ଶବ୍ଦ ହେଉଛି ଅତ୍ର, ଅର୍ଥାତ୍ ଏଠାରେ। ସୁରାହା, ଅର୍ଥାତ୍ ସୁରବୀରମାନେ। ମହେଶ୍ୱସା, ଅର୍ଥାତ୍ ମହାନ ଧନୁର୍ଧାରୀ। ଭୀମ ଅର୍ଜୁନ ସମ, ଅର୍ଥାତ୍ ଭୀମ ଅର୍ଜୁନଙ୍କର ସମସ୍କନ୍ଧ ଯୋଦ୍ଧାଙ୍କୁ ଏଠାରେ ସମ୍ବୋଧନ କରାଯାଇଅଛି। ଯୁଧି, ଅର୍ଥାତ୍ ଯୁଦ୍ଧ କରିବାରେ। ୟୁୟୁଧାନଃ, ଅର୍ଥାତ୍ ୟୁୟୁଧାନ
बा सत्य कि विराट एठारे विराट राजा उद्देश्य संबोधन करुपद एठारे द्रुपद राजा विषय संबोधन कर अर्थात एवं महारथ अर्थात एठारे महाभारत युद्ध जो महारथी मान अच्छा से अर्थ से संबोधन कर वर्तमान आम जानवाक जा श्लोकटी अर्थ यही श्लोक वर्णना कर दुर्योधन निजर आत्मविश्वास हर डरी जा गुरु द्रोणाचार्य पाखक दौड़ी जा गुरु द्रोणाचार्य को पांडव मान सेना विषय वर्णना करव मान सेनार केते सुरवीर केते धनुर्धारी केते बड़ बड़ योद्धा मान अच्छा से योद्धा मान भीम अर्जुन समकक्ष अटंती मोटामोटी भाव में कहवाक गले श्लोक कहुई कि दुर्योधन जाकि द्रोणाचार्य आगे बखाणी कि पांडव सेनार बहुत सुरवीर अच्छा बहुत बड़ बड़ योद्धा अच्छा जे मैंने कि भीम अर्जुन समस्कंध एवं सेमानंक मध्यरे जुजुधान विराट एवं महारथी राजा द्रुपद मध्य अच्छा एठू अनुमान करा जाई पारे जे दुर्योधन केते मात्रा रे आशंका करछंती कि ताकर युद्ध जितिबार संभावना बहुत क्षीण अटे बोली से निजर आत्मविश्वास को हराई बसछंती। एही श्लोक रो आमको कोन शिक्षा मिले एही श्लोक रो आमको एही शिक्षा मिले कि जदि आमे किछि अन्याय उपाय रे काम करिबा तेबे आमे से काम करने समय आमे निजे निजर सामर्थ्य को मध्य भूली जीवा निज आत्मविश्वास को भूली जीवा आमे आमर विपक्ष लोक मान बल सामर्थ्य और शक्ति को देखिक निज को आत्मसात करदेव जदि आमे यहीपर अन्याय रूप से कार्य कर चलवा केबे आमे भी निजर शक्ति सामर्थ्य को बुझीपर ना जदि आमे न्याय रूप से कार्य करवा आम निजर शक्ति सामर्थ्य को बुझीपर ना कि आम विपक्ष लोक मान शक्ति सामर्थ्य को क्या सामने बखाण तो आज एति आउ दुर्योधन कौन कौन बखाणी गुरु द्रोणाचार्य सम्मुख में जाणी आसंता का आसंता श्लोक आसंता भिडियो आसंता अध्याय से पर्यटन मत विदाय दिंतु मुं प्रकाश नमस्कार जय जगन्नाथ। जदि आपको ये भिडटे भल लगी तेज आपड़ोटी को लाइक सेयार आ चैनल को सब्सक्राइब करें आपण गोटे मात्र सब्सक्राइब मोपाई बहुत मूल्यवान पुणी देखा आसंता का ठीक सका 6 निज घंटार अलार्म क्लॉक सेट कर दिंतु 6 विदाय नौ धन्यवाद। प्रचंड बोल मस्तकों के झुंड बाज जंग की घड़ी की तुंग हार दो आन आन शान या की जान का हो दान आज एक धनुष के बाण पे उतार दो। आरंभ है प्रचंड बोल मस्तकों के झुंड बाज जंग की घड़ी की